ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନ୍ ରେସିପିସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ହରିଦ୍ୱାର କୌଣସି ରୋଷେଇ ଭିଡ଼ିଓ ନ ଛାଡ଼ିକି ଏଥିରେ ମୁଁ କେଦାରନାଥ, ବଦ୍ରିନାଥ ଯାତ୍ରାର ଡିଟେଲ୍ସ ଛାଡ଼ିଛି। ଏଇଟା ସକାଳ ଟାଇମ୍। ସକାଳେ ଆମେ ପୁରୁଷୋତ୍ତମ ଟ୍ରେନ୍ରୁ ଓହ୍ଲେଇକିରି ଦିଲ୍ଲୀରେ ୱେଟ୍ କରିଥିଲୁ ଆମର ଦିଲ୍ଲୀ ଟୁ ଡେରାଡୁନ ଶତାବ୍ଦୀ ଟ୍ରେନ୍କୁ। ବର୍ଷା ବହୁତ ଜୋର ହେଉଥିଲା। ଏ ହେଉଛି ଦିଲ୍ଲୀ ଟୁ ଡେରାଡୁନ ଶତାବ୍ଦୀ ଟ୍ରେନ୍। ବହୁତ ବଢ଼ିଆ ଟ୍ରେନ୍, ପୁରା ପୁରା ଫୁଲ୍ ଏସି। ଏଠି ଆପଣ ଖାଇବା ଅର୍ଡ଼ର କରିବାକୁ ଚାହିଁଲେ ଖାଇବା ଅର୍ଡ଼ର କରିଥିବେ ଟିକେଟ୍ ସହିତ କି ଆପଣ ପରେ ଚାହିଁଲେ ବି ପରେ ଅର୍ଡ଼ର କରିପାରିବେ। ଖାଇବା ଭଲ ମିଳୁଥିଲା, ବ୍ରେକଫାଷ୍ଟଟା ବଢ଼ିଆ ଥିଲା। ସକାଳୁ ପହଞ୍ଚିଗଲେ ଆପଣ ସେଇଠି ପେପର୍ ବି ଦେଇଥିବେ, ପାଣି ଦେବେ, ଚା ଦେବେ ଆଉ ଭେଜ୍ରେ ଦେବେ କଟଲେଟ୍ ଆଉ ବ୍ରେଡ଼୍ ଆଉ ନନଭେଜ୍ରେ ଦେବେ ଆମଲେଟ୍ ଆଉ ବ୍ରେଡ଼୍। ବ୍ରେକଫାଷ୍ଟ କରିବା ପାଇଁ ଚାହିଁଲେ କରିଦେବେ। ଏଇଟା ସକାଳ 6:45ରେ ଛାଡ଼ିଲା ଆଉ 11ଟାରେ ପହଞ୍ଚିଯାଏ, 11:05-10ରେ ପହଞ୍ଚିଯାଏ। କିନ୍ତୁ ସେଦିନ ଟିକେ ଘଣ୍ଟାଟେ ଲେଟ୍ ହେଇଗଲା। କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆମେ ଏଠି ସମସ୍ତ 11ଟାରେ ପହଞ୍ଚିଛୁ ବୋଲି ଆଉ ସମସ୍ତଙ୍କ ପାଇଁ ଖାଇବା ଅର୍ଡ଼ର ନ କରି କେବଳ ଫୁକୁଲ ପାଇଁ ଅର୍ଡ଼ର କରିଦେଇଥିଲି। ସେ ତା'ର ଖାଇଦେଲା। ଆମେ ତାପରେ ହରିଦ୍ୱାରରେ 12ଟା 12:30 ସୁଦ୍ଧା ପହଞ୍ଚିଗଲୁ। ପହଞ୍ଚିକିରି ରୁମ୍ ନେଲୁ। ରୁମ୍ ନେଇକି ଟିକେ ହରିଦ୍ୱାର ଗଙ୍ଗା ଘାଟ ଗଲୁ। ମାତା ଗଙ୍ଗା ଘାଟରେ ଟିକେ ଗାଧେଇଲୁ। ଗାଧେଇକିରି ଫେର୍ ରେଷ୍ଟ କଲୁ। ରେଷ୍ଟ କରିକିରି ଆମେ ସକାଳ 4ଟାରୁ ଫେର୍ ବାହାରିଲୁ। ଏଇଟା ଦେଖନ୍ତୁ, ଏଇସବୁ ଖାଇବା ଏମିତି ମିଳିଛି। ଭଲ ଟ୍ରିଟ୍ ଏଠି ବଢ଼ିଆ। ଟ୍ରେନ୍ରେ ଭଲ ବଢ଼ିଆ ଲାଗେ ଖାଇବାରେ। ବ୍ରେଡ଼୍ ୟା ଆମଲେଟ୍, ଫୁକୁଲ ନନଭେଜ୍ ଖାଇଲା ଆଉ ଲାଷ୍ଟରେ ଫ୍ରୁଟି ମଧ୍ୟ ଦେଉଛନ୍ତି। ଏବେ ଦେଖନ୍ତୁ, ହରିଦ୍ୱାର ପହଞ୍ଚିଗଲୁ। ଏବେ ଟାଇମ୍ ହେଉଛି 12:30। ହରିଦ୍ୱାରରେ ପହଞ୍ଚିଲା ପରେ ଫାଷ୍ଟ ଆମେ ଷ୍ଟେସନ୍ ବାହାରକୁ ଯାଇଛୁ। ଷ୍ଟେସନରେ ଦେଖନ୍ତୁ ନଜାରା। ଏଇଠି ଶିବଙ୍କର ବହୁତ ବଡ଼ ମୂର୍ତ୍ତିଟେ ହେଇଛି। ଆଉ ପହଞ୍ଚିଲା ପରେ ବହୁତ ଶାନ୍ତି ଲାଗେ। ଆପଣ ଭାବିବେ ମୁଁ କେଦାରନାଥ ପାଇଁ ପୁରା ଏବେ ପ୍ରିପେୟାର ହେଇଗଲି, କିନ୍ତୁ କେଦାରନାଥର ଟ୍ରାକ୍ଟା ଦେଖିଲେ ଆପଣ ଜାଣିବେ କେଉଁ ଭଳିଆ ଲାଗିବ। ଯଦି ଭିଡ଼ିଓ ପହଞ୍ଚିଲା ପରେ ଆମେ ରୁମ୍ ନେଇକି ଗଙ୍ଗା ପଳେଇଲୁ। ସେ ଘାଟକୁ ହରକି ପୋଡ଼ି କୁହନ୍ତି। ସେଇଠି ଗାଧୁଆ ସାରିକି ଆମେ ମନସା ଦେବୀଙ୍କ ମନ୍ଦିର ଗଲୁ। ସେ ପାଖରେ ହିଁ ଆମେ ସିଢ଼ି ଚଢ଼ିକି ଗଲୁ। ଦେଖନ୍ତୁ, ମନସା ଦେବୀଙ୍କ ମନ୍ଦିରରୁ ହରକି ପୋଡ଼ି ଆଉ ହରିଦ୍ୱାର ଏମିତି ଫଟୋ ସୁଟ୍ କରିଥିଲି। ତାପରେ ସନ୍ଧ୍ୟାବେଳେ ଆମେ ମନସା ଦେବୀ ମନ୍ଦିରରୁ ଆସିକି ଗଙ୍ଗା ଆଳତୀ ପାଇଁ ପଳେଇଲୁ। ଦେଖି ଆମେ ଲେଟ୍ରେ ପହଞ୍ଚିଲୁ, ତେଣୁ ବହୁତ ଦୂରରେ ଠିଆ ହେଲୁ। ଚେଷ୍ଟା କରିବେ 4ଟା ସୁଦ୍ଧା ପହଞ୍ଚିଯିବେ। ଯଦି କେବେ ହରିଦ୍ୱାର ଆସୁଛନ୍ତି, ଗଙ୍ଗା ଆଳତୀ କେବେ ବି ମିସ୍ କରିବେନି ଆଉ ଚେଷ୍ଟା କରିବେ ଜଲ୍ଦି ହିଁ ପହଞ୍ଚିବା ପାଇଁ। ଗଙ୍ଗା ଆଳତୀ ଦର୍ଶନ କଲା ପରେ ଆମେ ପୁଣି ଥରେ ରୁମ୍କୁ ଚାଲି ଆସିଲୁ। ରୁମ୍ରୁ ରୁମ୍କି ଆସିକି ରେଷ୍ଟ ନେଲୁ। ତାପରେ ଆମେ ପୁଣି ସକାଳ 4:45ରେ ଆମର ବସ୍ ଥିଲା, ସେଥିପାଇଁ ଆମେ ବାହାରି ଯିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ଭୁଲିବେନି। ଆପଣଙ୍କ ସହିତ ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।